ସାର୍, ମୋ ନାଁ ମମତା ମଲ୍ଲିକ। ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟର ବାଲିଗୁଡ଼ା ବ୍ଲକରୁ ଆଉ ମୁଁ ଦାରିଙ୍ଗବାଡ଼ିର କେସି ଡିଗ୍ରୀ କଲେଜରେ ମୁଁ ଅଧ୍ୟୟନ କରୁଛି। ମୁଁ 2020ରେ +3 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିଥିଲି। 2020ରୁ 21 ମୋର ଥିଲା ଫାର୍ଷ୍ଟ ଇୟର୍, 21ରୁ 22 ଥିଲା ମୋର ସେକେଣ୍ଡ ଇୟର୍। କିନ୍ତୁ ସେଠିକାର ପ୍ରିନ୍ସିପାଲ୍ କହୁଛନ୍ତି ଆଉ ସେଠିକାର ଲେକ୍ଚର ମୋତେ କହୁଛନ୍ତି ଯେ ତୁମର 2 ବର୍ଷ ପରୀକ୍ଷା ଦେଲା ପରେ ବି ତୁମର ଏବେ ପୁଣି ଫାର୍ଷ୍ଟ ଇୟର୍ରେ ତୁମେ ଆଡ଼ମିସନ୍ ହେଇଛ, ତ ତୁମେ ପୁଣି +3 ଫାର୍ଷ୍ଟ ଇୟର୍ ପଢ଼ିବ କହୁଛନ୍ତି। ସାର୍, ଗଭର୍ଣ୍ଣମେଣ୍ଟର ଯାହା ବି ସୁବିଧା ସୁଯୋଗ ଆସିଛି, ସେଇଟା ତ ଆମ ଆକାଉଣ୍ଟକୁ ଜମା ବି ଆସିନି। ତ ଦେଖନ୍ତୁ, ଆମ ଆକାଉଣ୍ଟକୁ ଆସିଥିଲେ ହୁଏତ ଆମେ ଜାଣିପାରିଥାନ୍ତୁ। ତ ସେଇଟା ଲେକ୍ଚରମାନଙ୍କର ଆକାଉଣ୍ଟକୁ ଆସିଛି, ପ୍ରିନ୍ସିପାଲ୍ ଆକାଉଣ୍ଟକୁ ଆସିଛି, ତ ଆମେ ସେ ବିଷୟରେ କିଛି ଜାଣିନୁ। ସାର୍, ମୁଁ ଷ୍ଟାଇପେନ୍ କଥା ହିଁ କହୁଛି, କାହିଁକି ନା ପ୍ରତି ବର୍ଷ ଆମର ଏସ୍ ଟି କହିକି ସରକାର ଆମକୁ ଷ୍ଟାଇପେନ୍ ଯୋଗାଇ ଦିଅନ୍ତି। ତ ସେ ଷ୍ଟାଇପେନ୍ ପଇସା ଆସିଛି, କିନ୍ତୁ ଆମ ଆକାଉଣ୍ଟକୁ ଆସିପାରିନି। ସାର୍, ମୋ ପାଖକୁ ଯେହେତୁ ଆସିନି ଷ୍ଟାଇପେନ୍ ପଇସା, ମୁଁ ଅଧିକ କିଛି ଜାଣିନି। କିନ୍ତୁ ବ୍ୟାଙ୍କକୁ ମୁଁ ସାହାଯ୍ୟ ସହଯୋଗ ନେଇକି ମୁଁ ଏତିକି ଜାଣିଛି ଯେ ମୋର ଫାର୍ଷ୍ଟ ଇୟର୍ରେ ଆସିଛି 12,885 ଟଙ୍କା। ଆଉ ସେକେଣ୍ଡ ଇୟର୍ରେ ତ ମୁଁ ଦେଖିନି, ହେଲେ ବି ମୁଁ ଚେକ୍ କରିକି ନିହାତି ଜାଣିବା ପାଇଁ ଚାହୁଁଛି। ସାର୍, ଆମେ ଫାଇନାଲି ଉପଜିଲ୍ଲାପାଳ ପାଖକୁ ଆସିଛୁ। ତ ଆମେ ସାର୍ଙ୍କୁ ଏଇନା ଭେଟିବୁ। ତ ଆମେ ରିକ୍ୱେଷ୍ଟ କରିବୁ କି କେସି ଡିଗ୍ରୀ କଲେଜରେ ଯିଏ ବି ପାଠ ପଢ଼ୁଛନ୍ତି, ସେମାନଙ୍କୁ ମାନେ ଷ୍ଟାଇପେନ୍ ମିଳୁ ଆଉ ସମସ୍ତଙ୍କର ଇୟର୍ ବ୍ୟାକ୍ ନ ହେଉ, ଯେମିତି ଆମର ଇୟର୍ ବ୍ୟାକ୍ ହେଇଯାଇଛି। ତ ଆମେ ଉପଜିଲ୍ଲାପାଳଙ୍କୁ ସେତିକି ଅନୁରୋଧ କରିବୁ ଯେ ସେଠିକାର ଅଧ୍ୟକ୍ଷ, ଅଧ୍ୟକ୍ଷା ଯେତିକି ଅଛନ୍ତି ମେମ୍ବର୍ସ, ତ ସେମାନଙ୍କ ଉପରେ କିଛି ଆକ୍ସନ୍ ନିଅନ୍ତୁ। ତ ସତ କଥାଟା କ'ଣ ଆମେ ବି ଜାଣିବୁ, ସମସ୍ତେ ଜାଣନ୍ତୁ। କାହିଁକି ନା ଆମେ 2 ବର୍ଷ ପାଠ ପଢ଼ିଛୁ, 2 ବର୍ଷ ଏକ୍ଜାମ୍ ବି ଦେଇଛୁ, ତା ସତ୍ତ୍ୱେ ବି ଆମର ଇୟର୍ ବ୍ୟାକ୍ ହେଇଯାଇଛି। ତାପରେ ଆମେ ଷ୍ଟାଇପେନ୍ ବି ପାଇପାରିନୁ। ଆପଣଙ୍କ ପରିଚୟଟା ଆଉ ଟିକେ ତମ। କେସି କେସି ଡିଗ୍ରୀ କଲେଜରେ ଆମେ ପଢ଼ୁଛୁ। ବର୍ତ୍ତମାନ ବି ପଢ଼ି ଚାଲିଥିଲା ଆଉ 2 ବର୍ଷ ଯାକ ପଢ଼ିଲୁ। କୌଣସି ଆମର ପ୍ରମାଣ ନାହିଁ ଯେ ଆମେ 2 ବର୍ଷ ଯାକ ପାଠ ପଢ଼ିଲା ପରେ ବି ଆମର ଏ ବର୍ଷ ପୁଣି ଥରେ ପ୍ରଥମ ବର୍ଷ ପାଠ ପଢ଼ିବା ପାଇଁ ବାଧ୍ୟ କରୁଛନ୍ତି। ଏମିତି କାହିଁକି ହେଉଛି, ଆମେ ସେଇଟା ଜାଣିନୁ। ଆମର ଏ ବର୍ଷ ଫାଇନାଲ୍ ହେବା କଥା, ସେଇଟା ଫାଇନାଲ୍ ଇୟର୍ ନ ହେଇକି ପୁଣି ଥରେ ପ୍ରଥମ ବର୍ଷ ପାଠ ପଢ଼ିବା ପାଇଁ କହୁଛନ୍ତି। ତ ଗଭର୍ଣ୍ଣମେଣ୍ଟର ସୁବିଧା କିଛି ନା ଆମକୁ ମିଳିନାହିଁ। ଯେ ପର୍ଯ୍ୟନ୍ତ ସେ ଷ୍ଟାଇପେଣ୍ଡ ଆସୁଛି ତାଙ୍କ ପାଖକୁ ସିଧା, ତ ଆମଠୁ ପାସବୁକ୍ ଛଡ଼େଇକି ନେଇଯାନ୍ତି। ତାଙ୍କ ଆମ ପାସବୁକ୍ରେ ଆମ ନାଁରେ ଖୋଲିକି ତାଙ୍କର ମୋବାଇଲ୍ ନମ୍ବର ଏ ସିଆଡ଼େ ସବୁ ଲିଙ୍କ୍ କରୁଛନ୍ତି। ଯେତିକି ଆସୁଛି ତାଙ୍କର ପାଖକୁ ଆସୁଛି। ଆମେ ଉପଜିଲ୍ଲାପାଳ ପାଖକୁ ଆସୁଛୁ ଆମର ଏଇଟା ନିବେଦନ ରଖିବା ପାଇଁ। ତ କ'ଣ କହିବେ ଏପର୍ଯ୍ୟନ୍ତ ତଦନ୍ତ କରାଯାଉ। ଯେ ଏ ବିଷୟରେ ଆଉ ଯେତେ ଦୂର ଠିକ୍ ଅନ୍ୟାୟ ନ୍ୟାୟ ସେଇଟା ବିଚାର କରାଯାଉ। ଆମେ +3 ଫାର୍ଷ୍ଟ ଇୟର୍ ପଢ଼ିବୁ ନା +3 ଫାଇନାଲ୍ ଇୟର୍ ପଢ଼ିବୁ, ସେ ବିଷୟରେ। ଏଭଳି ଅଭିଯୋଗ ଆଜି ପାଞ୍ଚ ଛଅ ଜଣ ଛାତ୍ରଛାତ୍ରୀ ଏଠି ଆସିଥିଲେ। ସେମାନେ ଗୋଟେ ଦରଖାସ୍ତ ମାଧ୍ୟମରେ ଅଭିଯୋଗ କରିଛନ୍ତି। କାହିଁକିନା ଏଇଭଳି କୌଣସି କଲେଜ, ଯେଉଁଟାକି ଅନୁଦାନ ପ୍ରାପ୍ତ କଲେଜ, ଆମର ଲିଷ୍ଟରେ ନାହିଁ। ତ ଆମେ ବି ଏ ବିଷୟରେ ଜାଣିନଥିଲୁ। କାହିଁକିନା ଏଇଟା ଗୋଟେ ପ୍ରାଇଭେଟଲି ସେମାନେ ଖୋଲିଛନ୍ତି ଏବଂ ଯାହାର କି ସେ ରେକଗ୍ନାଇଜ୍ ହେଇନି। ସେ କୌଣସି ଗୋଟେ ଫୁଲବାଣୀରେ ଅନ୍ୟ ଏକ ଅନୁଷ୍ଠାନ ସହିତ ମିଶିକିରି ସେ କାର୍ଯ୍ୟ କରୁଛନ୍ତି ବୋଲି ତାଙ୍କର ଜଣେ କର୍ମଚାରୀ, ଯିଏକି ଯିଏ ବି ଆପଏଣ୍ଟମେଣ୍ଟ ପାଇନି, ବଟ୍ ସେ କର୍ମଚାରୀ ବୋଲି କାମ କହିଲା ନିଜକୁ, ତା ଜରିଆରେ ଜାଣିବାକୁ ପାଇଛୁ। ତ ଏହାର ଡିଟେଲ୍ ତଦନ୍ତ ମୁଁ କରାଉଛି। କରିଲା ପରେ ଜାଣିବି ଯେ କ'ଣ ହେଇଛି, କିଭଳି ଭାବରେ ପିଲାଙ୍କୁ ସେମାନେ ପ୍ରତାରିତ କରୁଛନ୍ତି, କିଭଳି ଭାବରେ ତାଙ୍କର ନାମକୁ ଲେଖେଇକିରି ସେମାନେ କେମିତି ଷ୍ଟାଇପେଣ୍ଡକୁ ସରକାରଙ୍କ ଠାରୁ ମଞ୍ଜୁରୀ କରେଇଛନ୍ତି, କି ଯଦି କରିଛନ୍ତି କିଏ ତାକୁ ନେଇଛନ୍ତି। ଏବଂ ତାଙ୍କର ଶିକ୍ଷା ଯେଉଁ କହିଲେ ସେମାନେ ଯେ 3 ବର୍ଷ ହେଲାଣି ନାମ ଲେଖିଛୁ, ଆମେ ପ୍ରମୋସନ୍ ପାଉନୁ, ଏଭଳି କିଛି ଅଭିଯୋଗ ତାଙ୍କର ଅଛି। ତା ଡିଟେଲ୍ ତଦନ୍ତ କରିବୁ ଆମେ। କଲା ପରେ ଇମିଡ଼ିଏଟଲି ସେଇ ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସାର୍, କ'ଣ କହିବେ? ଶିକ୍ଷାବର୍ଷ ବି ଆରମ୍ଭ ହେଇଗଲାଣି, ଏଠୁ ପଢ଼ା ଚାଲିଲାଣି। କେତେ ଦୂର ସାର୍, କେତେ ଶୀଘ୍ର ତଦନ୍ତ ହେଇପାରିବ? ଆମେ ଗୋଟେ ସପ୍ତାହ ଭିତରେ କରିବା। ଯେହେତୁ ମୁଁ ଅଲରେଡ଼ି କହିସାରିଲିଣି ଆମ ତହସିଲଦାରଙ୍କୁ ଫୋନ୍ ମାଧ୍ୟମରେ, ତୁରନ୍ତ ତାର ତଦନ୍ତ ହେବ।